ମୋ ନାଁ ହେଉଛି ଇରାଶିଷ ଆଚାର୍ଯ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟସଭାପତି ଦାୟିତ୍ୱ ନେଉଛି। କ'ଣ କାର୍ଯ୍ୟକ୍ରମ ରହିଛି ଆପଣ କାଲିକା କ'ଣ କରିବେ ନିଷ୍ପତ୍ତି ନିଆଯାଇଛି? ମହାଙ୍ଗା ବ୍ଲକର ବରିଷ୍ଠ ନେତା ପୂର୍ବତନ ବ୍ଲକ ଚେୟାରମ୍ୟାନ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀଙ୍କୁ ବିଜେଡ଼ିର କାର୍ଯ୍ୟକର୍ତ୍ତା ବିଜେଡ଼ି କର୍ମୀମାନେ ଯେମିତି ନିର୍ଣ୍ଣୟ ମାନେ ହତ୍ୟା କରିଛନ୍ତି ସେହି ବିଷୟକୁ ନେଇକି ମନ୍ତ୍ରୀ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯିଏକି ମହାଙ୍ଗାର ବିଧାୟକ ତାଙ୍କ ନାଁରେ ମଧ୍ୟ କେସ୍ ହେଇଛି। ଆମେ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ତାଙ୍କ ଗିରଫଦାରୀ ଦାବି କରୁଛୁ ଏବଂ ଦୋଷୀକୁ ତୁରନ୍ତ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ନିଜେ ହୋମ୍ ମିନିଷ୍ଟର ହିସାବରେ ଗୃହମନ୍ତ୍ରୀ ହିସାବରେ ତା ତଦାରଖ ଦାୟିତ୍ୱ ନିଜେ ନିଅନ୍ତୁ। ଯଦି ଏହା ନ କରୁଛନ୍ତି ତାହେଲେ ଆଗାମୀ ଦିନରେ ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ଆସନ୍ତାକାଲି 147 ବିଧାନସଭାରେ ଯୁବମୋର୍ଚ୍ଚା ବିଧାନସଭାର ଯେଉଁଟା ମୁଖ୍ୟ ଥାନା ସେଥିରେ 147 ବିଧାନସଭାରେ 147 ବିଧାନସଭାରେ କୁଶପୁତ୍ତଳିକା ଦାହ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କର ଏବଂ ପ୍ରତିବାଦର ସ୍ୱର ଉଠିବ। ଏହା ଆମର କାଲି କାର୍ଯ୍ୟକ୍ରମ ରହିଛି। କାଲି ପ୍ରଥମ ହାଫ୍ରେ ମୁଁ ସମ୍ବଲପୁର ଥାନାରେ ରହିବି, ସମ୍ବଲପୁର ଥାନା ଗ୍ରାଉଣ୍ଡରେ, ଏବଂ ଦ୍ୱିତୀୟ ହାଫ୍ରେ ଭଟଲି ନିର୍ବାଚନ ମଣ୍ଡଳରେ ଭଟଲି ଥାନାରେ ମୋର କାର୍ଯ୍ୟକ୍ରମ ରହିଛି ଏବଂ ସବୁ ଥାନାରେ 147 ବିଧାନସଭାର ଯେତିକି ଥାନା ଅଛି ସବୁଠି ଯୁବମୋର୍ଚ୍ଚା ଯେଉଁମାନେ ନେତୃତ୍ୱଶ୍ରେଣୀୟ ବ୍ୟକ୍ତି ଅଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ ରହିବେ ଏବଂ କୁଶପୁତ୍ତଳିକା ଦାହ ହେବ ପ୍ରତାପ ଜେନାଙ୍କର ଆଇନମନ୍ତ୍ରୀଙ୍କର ଏବଂ ପ୍ରତିବାଦ ସ୍ୱର ଉଠିବ।